ମଣିଷର ଜୀବନକୁ ସହଜ କରେ। ଏହା ଆମକୁ ଆବଶ୍ୟକ ସାମଗ୍ରୀ କିଣିବାର ସାହାଯ୍ୟ କରେ। ଧନ ଥିଲେ ଏହା ଶିକ୍ଷା ପାଇଁ ମଧ୍ୟ ବହୁତ ଦରକାର। ଧନ ମଣିଷକୁ ସୁରକ୍ଷାର ଅନୁଭବ ଦିଏ। ଧନ ଥିଲେ ଆତ୍ମବିଶ୍ୱାସ ବଢ଼ିଯାଏ। ଏହା ଆମକୁ ସମାଜରେ ସମ୍ମାନ ମଧ୍ୟ ଦିଏ। କେତେକ ଲୋକ ଧନକୁ ଜୀବନର ସବୁକିଛି ଭାବନ୍ତି। ଧନ ଅଧିକ ହେଲେ ମଣିଷ ଗର୍ବିତ ହୋଇପାରେ। କେବେ କେବେ ଏହା ଅହଙ୍କାରକୁ ବଢ଼ାଇ ଦିଏ। ଧନ ମଣିଷକୁ ଭଲ ପଥରେ ମଧ୍ୟ ନେଇଯାଇପାରେ। ଏହାଦ୍ୱାରା ଆମେ ଗରିବଙ୍କୁ ସାହାଯ୍ୟ କରିପାରୁ। ଧନ ଥିଲେ ଦାନ ଓ ପୁଣ୍ୟ କରିବା ସହଜ ହୁଏ, କିନ୍ତୁ ଧନ ଭୁଲ ପଥରେ ମଧ୍ୟ ନେଇଯାଇପାରେ। ଧନ ଲୋଭକୁ ବଢ଼ାଇ ଦିଏ। ଏହା ମଣିଷକୁ ସ୍ୱାର୍ଥପର କରିପାରେ। ଧନ ଥିଲେ ନକଲି ମିତ୍ର ମଧ୍ୟ ବଢ଼ିଯାଆନ୍ତି। କେବେ କେବେ ଧନ ପାଇଁ ପରିବାରରେ ଝଗଡ଼ା ହୁଏ। ଧନ ମଣିଷକୁ ଖୁସି ଦେଇପାରେ, କିନ୍ତୁ ସର୍ବଦା ନୁହେଁ। ଏହା ମନର ଶାନ୍ତି କିଣିପାରେନି। ସତ୍ୟ ସୁଖ ଧନରେ ନୁହେଁ, ମନରେ ଥାଏ। ଧନ ଆମକୁ ସୁଯୋଗ ଦିଏ, କିନ୍ତୁ ସଠିକ୍ ବ୍ୟବହାର ଦରକାର। ଧନକୁ ଭଲ କାମରେ ବ୍ୟବହାର କରିବା ଉଚିତ। ଧନ ମଣିଷର ସ୍ୱଭାବକୁ ପ୍ରକାଶ କରେ। ଭଲ ମଣିଷ ଧନକୁ ଭଲ କାମରେ ବ୍ୟବହାର କରେ। ଖରାପ ମଣିଷ ଧନକୁ ଖରାପ କାମରେ ବ୍ୟବହାର କରେ। ଧନ ମଣିଷକୁ ଅନେକ ପ୍ରଭାବ ପକାଏ। ସେଇଟା ଭଲ ମଧ୍ୟ ହୋଇପାରେ, ଖରାପ ମଧ୍ୟ ହୋଇପାରେ। ଧନ ଥିଲେ ମଣିଷ ଭଲ ଖାଦ୍ୟ, ଶିକ୍ଷା, ଘର ଓ ସୁବିଧା ପାଏ। ଜୀବନ ଟିକେ ସହଜ ହୋଇଯାଏ। ଆତ୍ମବିଶ୍ୱାସ ବଢ଼ାଏ। ଧନ ଥିଲେ ମଣିଷ ନିଜକୁ ସୁରକ୍ଷିତ ଓ ଶକ୍ତିଶାଳୀ ଭାବରେ ଅନୁଭବ କରେ। ମଣିଷର ମନକୁ ବଦଳାଇ ପାରେ। ଅଧିକ ଧନ ଥିଲେ କେହି କେବେ କେବେ ଗର୍ବିତ ଅହଙ୍କାରୀ ହୋଇଯାଆନ୍ତି।